ପୁଣ୍ୟ ମାସର ପୁଣ୍ୟ ପ୍ରଭାତରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କାର୍ତ୍ତିକ ମାସର ଯେଉଁ ପଞ୍ଚୁକ ବ୍ରତ ଆପଣ ଦେଖୁଥିବେ, ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କାହିଁକିନା ଆଜି କୁହାଯାଏ ଯେ ପବିତ୍ର କାର୍ତ୍ତିକ ମାସ କେମିତି କ'ଣ ବ୍ରତ ରଖିଥିଲେ, ଡଙ୍ଗା କେମିତି ବସିଥିଲେ ଏବଂ ଆଜିଙ୍କ ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଆସିଛନ୍ତି, କେମିତି କ'ଣ ଲାଗୁଛି? ଜୟ ଜଗନ୍ନାଥ। ଆମେ ଏଠି ମାସେ ହେଲା ଆସିଛେ, କାର୍ତ୍ତିକ ବ୍ରତ କରୁଛେ, ମାସେ ହେଲା ଆସିଛେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛେ। ଆଳତୀ ହେଉଛୁ 5:30ର, ଶାନ୍ତି ଶୃଙ୍ଖଳାରେ ଆଳତୀ ଦେଖିକି ଯାଉଛେ। ଆଜି ଭୋରୁ 4:05ର ଆଳତୀ ହେଇଛି, ଆଉ 5:15ର ବି ତାଙ୍କର ଇଏ ଆଳତୀ ହେଇଛି, ଲୋକ ଗହଳି ଲାଗିଛି। ଡଙ୍ଗା ତ ରାତି 3:00ରୁ ଉଠିକି ଡଙ୍ଗା ଭସେଇକି ମନ୍ଦିର ଦର୍ଶନ କରିବା ପାଇଁ ଆଳତୀ ଦେଖିବା ପାଇଁ ଆସିଛେ। ବର୍ଷକ ଧର୍ମ ତୋର, ମାସକ ଧର୍ମ ମୋର, ଏମିତି କହିକି ଡଙ୍ଗା ଭସେଇ ଦେଇକି ଆସିଲେ ଆଉ ଶୁଣୁଥିଲେ ଏବଂ କ'ଣ କହିବେ ଆଜି5 ଦିନ ଧରି ଆମେ ନୀତି ନିୟମରେ ରହିଥିଲୁ। ପ୍ରତିଦିନ ଆମେ ସକାଳୁ ଉଠି ଗାଧେଇ ପାଧେଇ ବୃନ୍ଦାବତୀ ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇ ଠାକୁରଙ୍କ ଦର୍ଶନ କରୁ। ତାପରେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସକାଳୁ ଉଠି ଆମେ ଆମର ପାଖରେ ଥିବା ଗଡ଼ିଆରେ ଡଙ୍ଗା ଭସେଇକିରି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛୁ। ତାପରେ ପାଖରେ ଥିବା ଦେବାଦେବତୀଙ୍କ ମନ୍ଦିର ଦର୍ଶନ କରିବୁ। ହଁ ଠିକ୍ ଅଛି, ଯେଉଁମାନେ ମାସେ ବି ପାଳନ ନ କରିପାରିବେ ସିଏ 5 ଦିନ ବି କରିପାରିବେ, 5 ଦିନ ନ କରିପାରିଲେ ଆଜି ଗୋଟିଏ ଦିନ ମଧ୍ୟ କରିପାରିବେ, କିନ୍ତୁ ନିଷ୍ଠାର ସହ ଠାକୁରଙ୍କ ନୀତି ନିୟମରେ ରହି ଠାକୁରଙ୍କୁ ସ୍ମରଣ କରି ଗୋଟେ ଦିନ ସେ ଯଦି ଠିକ୍ ଭାବରେ ଭଗବାନଙ୍କୁ ସ୍ମରଣ କରିପାରିବେ ଠିକ୍ ଅଛି। ଡଙ୍ଗା ଯେତେବେଳେ ଭସେଇଲେ ଆମେ ଡଙ୍ଗାରେ ଫୁଲ ଦୁବ ବରକୋଳି ପତ୍ର ଦେଲୁ, ଦୀପ ଲଗାଇଲୁ, ଧୂପକାଠି ଦେଲୁ, ଠାକୁରଙ୍କୁ ଭୋଗ ଦେଲୁ, ଭୋଗ ଦେଇକରି ଆକା ମା ଭୋଇ କହିକିରି ଡଙ୍ଗା ଭସେଇଲୁ। ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଯେଉଁ ହବିଶାଳୀଙ୍କ ଭିଡ଼ ଲାଗିଛି ଆଜି, ନା କାହିଁକି ନା ଆଜି ହେଉଛି ପବିତ୍ର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଏବଂ ଯେଉଁ ପୁରାଣର ଅଛି ବା କୁହାଯାଏ ଯେ ଏଇ ମାସ ଧର୍ମ ମାସ, ଏବଂ ଏଠି ଯେଉଁ ଧର୍ମ ମାସରେ ଯେଉଁ ମନସ୍କାମନା କରାଯାଏ ପୂର୍ଣ୍ଣ ହୁଏ, ଯେଉଁ ଦେଖାଯାଏ ଆଜି ଯେଉଁ ପବିତ୍ର ପୂର୍ଣ୍ଣ ମାସର ଯେଉଁ କାର୍ତ୍ତିକ ମାସ, ଏବଂ କ'ଣ କ'ଣ ସବୁ ରହିଛି ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ, କେମିତି କ'ଣ ସବୁ ଚାଲିଛି? ଓଂ ନୀଳାଞ୍ଜନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛୁ ମହାକାର୍ତ୍ତିକ ପୂର୍ଣ୍ଣମୀ, ଯେଉଁମାନେ ଯେଉଁ କାର୍ତ୍ତିକ ମାସଟି ସବୁଠାରୁ ଧର୍ମର ମାସ କୁହାଯାଏ, ଯିଏ ମାସଟିଏ ବ୍ରତ ନ କରିପାରିଲା ତାହେଲେ ତା ପାଇଁ ମଧ୍ୟ 5 ଦିନ ଅଛି। ଯଦି 5 ଦିନରୁ 4 ଦିନ ବି ନ କରିପାରେ, ଆଜି ଯଦି ପୂର୍ଣ୍ଣିମା ଦିନ ସେଇ କାର୍ତ୍ତିକ ବ୍ରତଟି ଭକ୍ତଟି କରେ ତାହେଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ଫଳ ମିଳେ ବୋଲି ଏହା ମଧ୍ୟ କାର୍ତ୍ତିକ ପୁରାଣରେ ବର୍ଣ୍ଣିତ ହୋଇଛି। ଆଜି ହେଉଛି ମହାପ୍ରଭୁଙ୍କର ସକାଳର ଯେଉଁ ମଙ୍ଗଳାଳତି ଅବକାଶ ନୀତି ବଢ଼ିଗଲା ପରେ ମହାପ୍ରଭୁ ବର୍ତ୍ତମାନ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହାପରେ ମହାପ୍ରଭୁଙ୍କର ବଲ୍ଲଭ ହେବ, ଏବଂ ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ତାପରେ ତାପରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବନ୍ଦାପନା ହୁଏ, ଆଜି କାର୍ତ୍ତିକ ବନ୍ଦାପନାଟି ହେବ, ଏବଂ ନଗର କୀର୍ତ୍ତନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ କ'ଣ କ'ଣ ସବୁ ରହିଛି ଆଜି ନୀତିକାନ୍ତି, କେମିତି କ'ଣ ଚାଲିଛି? ଆଜି ମହାପ୍ରଭୁଙ୍କର ହେଉଛି ପବିତ୍ର ରାଜରାଜେଶ୍ୱର ବେଶ, ଯେଉଁ ମହାପ୍ରଭୁ 5 ବର୍ଷରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି ରଥ ଉପରେ ଥରେ, ଏବଂ 4 ହେଲା ମନ୍ଦିର ଭିତରେ, ତ ଆଜି ହେଉଛି ସେଇ ରାଜରାଜେଶ୍ୱର ବେଶ ମଧ୍ୟ ଆଜି ଦର୍ଶନ ଦେବେ, ଏବଂ ରାଜରାଜେଶ୍ୱର ବେଶ ରହି ମହାପ୍ରଭୁଙ୍କର ଗୋଟେ ବନ୍ଦାପନା ଅନୁଷ୍ଠିତ ହୁଏ, ତାକୁ କାର୍ତ୍ତିକ ବନ୍ଦାପନା କହନ୍ତି, ଆଜି ମଧ୍ୟ ସେଇଟା ଅନୁଷ୍ଠିତ ହେବାକୁ ଯାଉଛି। ଶୁଣୁଥିଲେ ମନ୍ଦିରର ପୂଜକ ଯିଏ ଥିଲେ, କେମିତି କ'ଣ ନୀତିକାନ୍ତି ଥିଲା, କିଛି ଭକ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା, ଆଜି ଧର୍ମର ମାସ ଯାଇକି କେମିତି କ'ଣ ବ୍ରତ ରଖିଥିଲେ, ଡଙ୍ଗା କେମିତି ବସେଇଲେ? ଆଜି ପଞ୍ଚବର୍ଷ ଲାଷ୍ଟ ଦିନ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର, ତାପରେ ଏଇଠି ଶଙ୍କରାଖଣ୍ଡା ପୋଖରୀରେ ଆମେ ଡଙ୍ଗା ଭସେଇ 5 ଦିନ ବ୍ରତ ପାଳନ କରି ଆଜି ଉଦ୍ଯାପନ କଲୁ, ଆଉ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଜଗନ୍ନାଥଙ୍କର ଆଜି ସୁନାବେଶ ହେଇଛି,
तो बहुत लोक समागम होती बहुत लोक आज मंदिर बहुत व्रत आम पांच दिन पालन कलु प्रथम दिन रु पांच दिन पर्यंत बिना पिज रसुण से घरे समस्ते शाकाहारी भजन कलु आ मंदिर आम घर पाखरे जो अच्छा गुंडीचा मंदिर ये जगन्नाथ मंदिर दर्शन कलु दर्शन कर सारी आज उद्यापन कलु डंगा भसई बृंदावती पाखरे आम बालुका स्थापन करू बालुका स्थापन करी बालुका को पूजा करू बालुका को चार दिन धरी पूजा कराए पांच दिन दिन आउ पूजा करना कारण आम जो व्रत पालन कलु से आज बालुका भसईदेलु से आज आगे पूजा कर चार दिन पर्यंत चौरा मूल व्रत पालन जो कलु से बालुका पूजा करागला डा जो भसैले पुष्करणी कौन सब गीत से आम जो डा रखी से पंचमूर्ज फूल धूप दीप पंचमूर्ज पंचशस्य भोग धूप दीप सब दे गुआ रखिलु पान रखिलु हाँ आका माँ बई पान गुआ थोई मासक धर्म मोर दिनक धर्म तोर पान गुआ तोर से भाव कही हरे कृष्ण कही आम विसर्जन देलु शुणुले केमती जो थिला जो आपणकर धर्म मास कार्तिक मासर केमती कौन हबिशाली और भक्त श्रद्धालु नियम थिला बा नीति नियम से करते जगन्नाथ सहित पुष्करणी जो विभिन्न जलाशय जो विभिन्न जलाशय पुण्यर डंगा जो भसई था जो बालुका जो बालीजात्रार जो पौराणिक जो अच्छी जो चित्र से मन पकड़ सहित जो तृतीय श्रीक्षेत्र नीलगिरी जगन्नाथ मंदिर देखुले कि भक्त और श्रद्धालु भिड़ लगी आज जो प्रभु सुनावेश को दर्शन कर भक्त और श्रद्धालु बस लाभान्वित होती नीलगिरी प्रियनाथ बेहरा कागज न्यूज जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी बुलां नहीं।